ଉଦଳାର ନାଲି ବଗ। ଆପଣମାନେ କେବେ ନାଲି ବଗ ଦେଖିଛନ୍ତି କି? ସାଧାରଣ ଭାବରେ ଆପଣମାନେ ଭାବୁଥିବେ ଯେ ଏଇ ନାଲି ବଗ ହେଉଛନ୍ତି ଓଡ଼ିଶା ବାହାରର ବା ବିଦେଶରୁ ଆସିଥିବା ପକ୍ଷୀ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବଗ ଗୁଡ଼ିକ ହେଉଛି ଓଡ଼ିଶାର। ଓଡ଼ିଶାରେ ଦେଖାଦେଇଛି ଏହି ପ୍ରକାରର ବିରଳ ନାଲି ରଙ୍ଗର ବଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦି କଥା କହିବା, ତେବେ ଉଦଳା ପାଖାପାଖି ଅଞ୍ଚଳ ଯେଉଁ ବର୍ଡର ରହିଛି ସେହି ସ୍ଥାନରେ ଚାଷ ଜମିରେ ଅନେକ ବଗ ଥିଲେ, ସେମାନଙ୍କ ମଧ୍ୟରେ ନାଲି ବଗ ମଧ୍ୟ ଦେଖିବାକୁ ମିଳିଥିଲେ। ତେବେ ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଥିଲା ଯେ ସମସ୍ତେ ଭାବିଥିଲେ ଯେ ଏମାନେ ବିଦେଶୀ ହୋଇପାରନ୍ତି, କିନ୍ତୁ ଏହାକୁ ବିଶେଷଜ୍ଞ ନାଁ ଦେଲେ ଏହା ହେଉଛି କ୍ୟାଟେଲ୍ ଇଗ୍ରେଟ୍, ଯେଉଁମାନେ କି ଓଡ଼ିଶାରେ ସବୁଠାରେ ଦେଖାଯାଆନ୍ତି। ହେଲେ ଏହିଭଳି ବିରଳ ନାଲି ରଙ୍ଗର ବଗ ଆଗରୁ କେହି କେବେ ଭିଡ଼ିଓ କରିନଥିଲେ କିମ୍ବା ଗଣମାଧ୍ୟମରେ ପ୍ରସାରିତ କରିପାରିନଥିଲେ, କିନ୍ତୁ ଅନେକ ଭାବରେ ଏହି ପକ୍ଷୀଟି ଦେଖାଯାଇଥାନ୍ତି। ଏହି ଭିଡ଼ିଓକୁ ଦେଖି ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଏହି ନାଲି ରଙ୍ଗର ମ୍ୟୁଟେସନକୁ ଏରିଥ୍ରିଜିମ୍ ବୋଲି ଚିହ୍ନଟ କରିଥିଲେ। ଏହା ଓଡ଼ିଶାରେ ଦେଖାଦେଇଥାନ୍ତି ଏବଂ ଅନେକ ଭାବରେ ଦେଖାଦେଇଥାନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଦେଇଥାନ୍ତି। ଏହା ଓଡ଼ିଶାର ପ୍ରଜାତି, ଏ ପ୍ରକାରର କଥାକୁ ଚିହ୍ନଟ କରିଥିବାରୁ ମଧ୍ୟ ସେ ଅନେକ ଗ୍ରାମବାସୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ନିକଟ ଲୁଣା ଜଙ୍ଗଲ ନିକଟରେ ଏକ ଟ୍ରାକ୍ଟର ହଳ ହେଉଥିବା ସମୟରେ ଭଗବାନଙ୍କ ମଧ୍ୟରେ ଏକ ଲାଲ ରଙ୍ଗର ବଗ ଦେଖିବାକୁ ମିଳିଥିଲା ଏବଂ କୌତୁହଳ ବଶତଃ ଆମେ ଏହାକୁ ଫଟୋ ଉଠାଇଥିଲୁ। କିନ୍ତୁ ବାସ୍ତବରେ ଏହା ଆମେ ଭାବୁଥିଲୁ ସାଇବେରିଆନରୁ ଆସିଥାଇ ପାରନ୍ତି, କିନ୍ତୁ ତା ବିଭିନ୍ନ ପକ୍ଷୀ ବିଶାରଦ ସହିତ ଆଲୋଚନା କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଏହା ଏକ ଦେଶୀୟ ପକ୍ଷୀ ଏବଂ ଏହି ଦେଶୀୟ ପକ୍ଷୀ ଆର ଜିନ୍ରେ ପରିବର୍ତ୍ତନ ହେବାର ହେଇଛି କି କ'ଣ ହେଇଛି ଏହାକୁ ପରୀକ୍ଷଣ କରିବା ଏବେଠୁ ଆବଶ୍ୟକତା ଜରୁରୀ ହେଇ ପଡ଼ିଛି।